ସମସ୍ତଙ୍କୁ ନମସ୍କାର। ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆର ଏଡ଼ିଟର ଇନ୍ ଚିଫ୍। ସବୁଠୁ ଗୋଟେ ଦୁଃଖର କଥା କି କାଲି ଜଣେ ସାମ୍ବାଦିକଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିବା ଖବର ପରିବେଷଣ ବେଳେ ଏ କଥାଟି ଯେତେବେଳେ ସାମ୍ନାକୁ ଆସିଲା, ହୁଏତ ଆଜି ଏହି ସାମ୍ବାଦିକ ସମ୍ମିଳନୀ କେବଳ ଟାଇମ୍ସ ଓଡ଼ିଆର ନୁହଁ, ଇଏ ଗଣମାଧ୍ୟମର ଚତୁର୍ଥ ସ୍ତମ୍ଭ ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରାହେଇଛି। ଆଉ ଗୋଟେ ରିପୋର୍ଟରକୁ ଖବର ସଂଗ୍ରହ କଲାବେଳେ ଅଚାନକ ଦୁର୍ବୃତ୍ତମାନେ ଆସିବା, ତାଙ୍କୁ ଯେଉଁମାନେ ରହିଛନ୍ତି, ଯେଉଁ ମାଫିଆ, ଯେଉଁମାନେ ଗୋ ମାଫିଆ ରହିଛନ୍ତି, ଖଣି ମାଫିଆ ରହିଛନ୍ତି ଏବଂ ଗଞ୍ଜେଇ ମାଫିଆ ରହିଛନ୍ତି, ସେମାନେ ସାମ୍ବାଦିକମାନଙ୍କୁ ଆସିକି ଆକ୍ରମଣ କରିଥିଲେ ଏବଂ ଦୁର୍ଭାଗ୍ୟବଶତଃ ତିନି ଚାରି ଜଣ ସାମ୍ବାଦିକ ବନ୍ଧୁ ସେଠୁ ବର୍ତ୍ତି ଯାଇଛନ୍ତି। ଏବଂ ଟାଇମ୍ସ ଓଡ଼ିଆର ଯେଉଁ ସାମ୍ବାଦିକ ଜଣେ ରହିଛନ୍ତି, ସି ନରେଶ କୁମାର, ଯାହାର ବୟସ 26 ବର୍ଷ, ସେ ମାଲକାନଗିରିର ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଥିଲେ, ତାଙ୍କ ଜୀବନ ମଧ୍ୟ ଯାଇଛି। ତ ମୁଁ ଟିକେ ଆଲୋଚନା କରିବି ବର୍ତ୍ତମାନ ଆଜି ସାମ୍ବାଦିକ ସମ୍ମିଳନୀରେ। ମୋ ସହିତ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସତ୍ୟ ଭାଇ, ମୋର ବଡ଼ ଭାଇ ଅଛନ୍ତି ଏବଂ ଆମ ଟାଇମ୍ସ ଓଡ଼ିଆ ପରିବାରର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଯିଏ ମୋ ସହିତ ରଶ୍ମି ଅଛି, ମୋର ସାନ ଭାଇ, ଏବଂ କୁନାଲ ରାବଣ, ଷ୍ଟେଟ୍ର ଯିଏ ବ୍ୟୁରୋ ଚିଫ୍ ମଧ୍ୟ ମୋ ସହିତ ଅଛନ୍ତି। ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ବାରମ୍ବାର ଆମେ ସରକାରଙ୍କ ପାଖରେ ଅନେକ ଥର ବିଭିନ୍ନ ପ୍ରକାର ଦାବି ମଧ୍ୟ ଆମେ ଦେଇଛୁ କି ଗୋଟେ ସାମ୍ବାଦିକଟିକୁ କେମିତି ସୁରକ୍ଷା ମିଳିବ ଆଉ ସିଏ କେମିତି ଚାପମୁକ୍ତ ହେଇକି ସାମ୍ବାଦିକତା କରିବ। ଏଥିପାଇଁ ଆମେ ବିଗତ ଦିନର ଅନେକ ଥର ମଧ୍ୟ ଲଢ଼େଇ କରିଛୁ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ ସରକାର ଥିଲାବେଳେ ଯେଉଁ ଅବସ୍ଥା ହେଇଛି, ଡବଲ ଇଞ୍ଜିନ୍ ସରକାର ରହିଲା ପରେ ମଧ୍ୟ ସେ ସମାନ ଅବସ୍ଥା ଆମେ ଦେଖୁଛୁ। ଗୋଟେ ସାମ୍ବାଦିକଟିକୁ ସୁରକ୍ଷା ମିଳୁନାହିଁ। ଆଉ ଆଜି ଯେଉଁ ଏଇ ଘଟଣାଟି ଘଟିଗଲା, ଏଥିପାଇଁ ଅତ୍ୟନ୍ତ ଆମେ ଦୁଃଖିତ ଏବଂ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି, ଇଏ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ ଲଜ୍ଜାଜନକ କଥା ଓଡ଼ିଶାରେ ବର୍ତ୍ତମାନ। ସେ ବର୍ତ୍ତମାନ ଗୋଟିଏ ମାତ୍ର ପୁଅ ତାଙ୍କର, ସେ ଜଣିଏ ମାତ୍ର ପୁଅ ଥିଲେ ଏବଂ ତାଙ୍କ ସ୍ତ୍ରୀ ମଧ୍ୟ ଅଛନ୍ତି, ଯିଏକି ବର୍ତ୍ତମାନ ପ୍ରେଗନେଣ୍ଟ ଅଛନ୍ତି। ଆଉ ଜଣଙ୍କର ଜୀବନ ଗଲା। ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ବିଶେଷ କରି ଓଡ଼ିଶା ପୋଲିସକୁ ମଧ୍ୟ ଆମେ ଚେତାବନୀ ଦେଉଛୁ, ଯଥାଶୀଘ୍ର ଶ୍ରୀ ନରେଶ କୁମାରକୁ ଯେଉଁମାନେ ହତ୍ୟା କରିଛନ୍ତି, ଅତ୍ୟନ୍ତ ନିର୍ମମ ଭାବେ ହତ୍ୟା କରିଛନ୍ତି, ତାଙ୍କୁ ଯଥାଶୀଘ୍ର ଧରନ୍ତୁ। ଆଉ ଇଏ ପଛରେ ଗୋଟେ ବଡ଼ ରାକେଟ୍ ଅଛି, ପଲିଟିକାଲ ଇନଭଲ୍ଭ 100% ଅଛି, ଆମେ ଦମ୍ଭର ସହିତ କହିବୁ। କାରଣ ଯଦି ନଥାନ୍ତା, ତେଣୁ ସାମ୍ବାଦିକକୁ ମାଫିଆମାନେ କାହିଁକି ଆକ୍ରମଣ କରିବେ? ମାଫିଆମାନଙ୍କର ପ୍ରଶାସନ ସହିତ, ପୋଲିସ ସହିତ ସିଧାସଳଖ ପୁରା ମଧୁଚନ୍ଦ୍ରିକା ରହୁଛି, ମୋଟା ଅଙ୍କର ଟଙ୍କା ଦିଆନ ରହୁଛି। ଯେତେବେଳେ ସାମ୍ବାଦିକମାନେ ଏ କଥାକୁ ଦେଖାଉଛନ୍ତି କି ଖବର ପରିବେଷଣ କରୁଛନ୍ତି, ତାଙ୍କୁ ସିଧାସଳଖ ଟାର୍ଗେଟ୍ କରାହେଉଛି ଏବଂ ତାଙ୍କୁ ଚାପ ଦିଆଯାଉଛି ଏବଂ କେଉଁଠି ନା କେଉଁଠି ତାଙ୍କୁ ହତ୍ୟା କରାହେଉଛି। ତ ଏଇଭଳି ଭାବେ ବର୍ତ୍ତମାନ ଘଟଣା ଘଟିଛି, ଏଥିପାଇଁ ମୁଁ ବହୁତ ଦୁଃଖିତ। ବିଶେଷ କରି ଓଡ଼ିଶାର ଡିଜି ମହାଶୟଙ୍କୁ ଆମେ କହିବାକୁ ଚାହିଁବୁ, 24 ଘଣ୍ଟା ଭିତରେ ଯଦି ଆପଣମାନେ, ଯେଉଁଭଳି ଭାବରେ ମାଲକାନଗିରିରେ ଜଣେ ସାମ୍ବାଦିକକୁ ହତ୍ୟା କରାହେଉଛି, ତ ସାଧାରଣ ଲୋକମାନଙ୍କୁ ଯେତେବେଳେ ହତ୍ୟା କରାହେବ କି ସାଧାରଣ ଲୋକମାନଙ୍କ ପ୍ରତି ଯେତେବେଳେ ଅତ୍ୟାଚାର ହେଉଥିବ, ଆପଣ କ'ଣ କରିବେ? ଡିଜି ମହାଶୟ, ଆପଣଙ୍କୁ ଆମେ ହମ୍ବଲ ରିକ୍ୱେଷ୍ଟ କରୁଛୁ, ବିଶେଷ କରି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତରଫରୁ, ଆପଣ ଚୁଡ଼ି ପିନ୍ଧିକି ଆଜ୍ଞା ବସନ୍ତୁନି। ଗୋଟେ ସାମ୍ବାଦିକକୁ ହତ୍ୟା କରାହେଇଛି, ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାହିଁ, ଆପଣ ସାଇଲେଣ୍ଟ ହେଇକି ବସଛନ୍ତି କାହିଁକି? ଯଦି ଆପଣ ଆଗାମୀ ଦିନରେ ଯଥାଶୀଘ୍ର ଆକ୍ସନ୍ ନ ନେବେ, ଆଉ 50 ଲକ୍ଷ ଟଙ୍କା ଆମେ ମଧ୍ୟ ସରକାରଙ୍କ ପାଖରେ ଦାବି ରଖୁଛି, ତାଙ୍କ ପରିବାରକୁ କେମିତି ମିଳୁ। ଆଉ ଯଦି ଏକଥା ନୁହେଁ, ତାହେଲେ ଆଗାମୀ ଦିନରେ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ଏବଂ ଓଡ଼ିଶାର ଯେତିକି ଭାଇ ବନ୍ଧୁ ଅଛନ୍ତି, ଆମର ସାମ୍ବାଦିକ ସାମ୍ବାଦିକା ବନ୍ଧୁମାନେ, ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଆଉ ରାଜରାସ୍ତାକୁ ଆସିବୁ ଆଉ ଦେଖେଇ ଦେବୁ ବର୍ତ୍ତମାନ ଡିଜିଟାଲ ମିଡ଼ିଆର ପାୱାର କ'ଣ। ତ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି, ଆମର ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସଭାପତି ସତ୍ୟ ଭାଇ, ମୋର ବଡ଼ ଭାଇ, ସେଇ ବିଷୟରେ ଆପଣଙ୍କୁ କିଛି କହିବେ।